ଜିନିଷ ଆଣିତେ ଯାଉଛେ ଆଉ ଦେଖିବା ଯିବା ସେଇଠି ଦେଖିବା କଣ ସବୁ ଆଣିବା ପଲଙ୍କ ସବୁ ପସନ୍ଦ ହଉଛି କି ନାହିଁ। କେତେ ଲୋକ ଆସିଛନ୍ତି। ନାନୀ କଣ ଗୋଟେ ଆଣିଥିଲୁ ନା କଣ ପରା? ଚାଲି ଟିକେ ଦେଖିବା। ପଲଙ୍କ ଗଡରେଜ ଆଲଣା ଡ୍ରେସିଂ ଟେବୁଲ ଏଇଗୁଡା ସବୁ ଆଣିଛି। ଏତିକି ନି ଆଉ କିଛି ନାହିଁ? ହଁ ଆହୁରି ଆଣିଛି ଫ୍ୟାନ୍ ଆଣିଛି ଗ୍ରାଇଣ୍ଡର ଆଣିଛି। ଫ୍ୟାନ୍ ଗ୍ରାଇଣ୍ଡରଟା ଖୋଲି ଦେଇଥିଲେ କାଲି ଖୋଲିଥିଲେ ଏଇଟା ହେଇଯାଇଥିଲା। ଆଉ ସବୁ ଏଇ କାଚ ଗ୍ଲାସ ସବୁ ଆଣିଛେ ଏଗୁଡ଼ା ସବୁ ଆଣିଛେ ଆଉ। बस बस ओके ओके ହେଇଗଲା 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 ବେଶୀ ନାହିଁ।